ଏକ ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ ତାହା ତୁମ ବାପା ମା ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। ଏହା ହେଉଛି ତୃତୀୟ ଶ୍ରେଣୀ ଜଣା ଅଜଣାର 2 ନମ୍ବର ପ୍ରଶ୍ନ ଉତ୍ତର ପାଠ 1। ତ କେଉଁ କେଉଁ କାର୍ଯ୍ୟ ଆମେ କଲେ ଆଉ ଭଲ ରହିବ ଆମ ନିଜ ଘରେ ତାହା ଆମେ ନିଜେ ଜାଣିଛେ କିମ୍ବା ଏଭଳି 1 ନମ୍ବରରେ ବହୁତ କିଛି ଭଲ କାର୍ଯ୍ୟ ଆଉ ଯେଉଁଗୁଡ଼ାକ ଆମ ପାଇଁ ଭଲ ନୁହଁ ସେଗୁଡ଼ା ବିଷୟରେ ଆଲୋଚନା କରୁଛୁ। ତ ଏବେ ଆମେ ଆଉ କିଛି କାର୍ଯ୍ୟ ବିଷୟରେ ବୁଝିକି ଲେଖିବା ଯାହା କଲେ ଭଲ ହେବ। ଯେପରି ସକାଳେ ଉଠି ବାପା ମାଙ୍କୁ ପ୍ରଣାମ କରିବା। ତାପରେ ଆଉ ନିଜ ଜିନିଷ ନିଜେ ଦାୟିତ୍ୱରେ ଠିକ୍ ଜାଗାରେ ରଖିବା। ଆମକୁ ଯେତିକି ଦରକାର ସେତିକି ଖାଦ୍ୟ ଥାଳିରେ ଆଣିବା। ଅଯଥା ଖାଦ୍ୟ ନଷ୍ଟ କରିବା ନାହିଁ। ଛୁଟି ଦିନ 3 ନମ୍ବର ଛୁଟି ଦିନ ବ୍ୟତୀତ ଅନ୍ୟ ଦିନ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମଗୁଡ଼ିକର ଗୋଟିଏ ତାଲିକା କର। ବିଦ୍ୟାଳୟର ପ୍ରଥମ ନିୟମଟି ହେଉଛି ଆମେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା। ତାପରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କଥା ମାନିବା। ସମୟ ସାରଣୀ ଅନୁଯାୟୀ ପାଠ ପଢ଼ିବା। ଦିଆଯାଉଥିବା ଘର କାମ ବା ହୋମୱାର୍କ କରିବା। ଆମେ କିଛି ଖେଳ ଘର ଭିତରେ ଖେଳୁ ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳୁଥିବା ଗୋଟିଏ ଖେଳ ତାର ନିୟମ ଲେଖ। ଆମମାନେ ଏଇଟା ତ ନିଜେ ବି କରିପାରିବ କିଛି ଅସୁବିଧା ନାହିଁ। ଆମେ ଅନେକ ଖେଳ ଖେଳୁ ଯେମିତି ଫୁଟବଲ ହେଲା କ୍ରିକେଟ ହେଲା ତାପରେ ଭଲିବଲ ହକି ଆଉ ଭିତର ଗେମ୍ ଯଦି ଆପଣ କହିବେ ତାହେଲେ ଲୁଡୁ ସାପ ସିଢ଼ି ଚେସ୍ ଇତ୍ୟାଦି। ତ ଯେକୌଣସି ଗୋଟେ ଖେଳ ତାର କିଛି ନିୟମ ଲେଖିବା ଯେମିତିକି
क्रिकेट क्रिकेट खेल यार किछि नियम गुड़िक है यही खेल 11 जन खेलाड़ी गोटे दल रे जगह कम अच्छी मुझे कहीदे आउ गोटे ओभर पिछा 6टी बॉल रही अनेक नियम गुड़िक अच्छी। 5 नंबर रास्ता रे जीवा आसवा आमे किछि निर्दिष्ट नियम पालन करछु तुमे से नियम गुड़िक मध्यरु केउ गुड़िक पालन करछु लेख। रास्ता चले बेले बाम रास्तार बाम पार्श्वे चलिबा मोटरसाइकिल चलाइला बेले हेलमेट पिंधि गाड़ी चलाइबा सबदा रास्ता पार कला बेले जेब्रा क्रॉसिंग दे रास्ता पार करवा एवं आग पछ सब चारिआडे देखा प्रथम रास्ता जदि संपूर्ण भाव में क्लीयर अच्छी कौन सी गाड़ी मोटर आसुनी तापर जाकि रास्ता पार करवा रास्ता रे खेल खेलिबा नहीं फुटबॉल किंबा अन्य जहाँ भी किसी खेल अच्छे से खेलिबा नहीं।